ଡ୍ରେସ୍ ଆଉ ଶାଢ଼ୀର ଲୁକ୍ ଗୁଟେ ସମ୍ବଲପୁରୀ ଗୀତକେ ପସନ୍ଦ କରୁଛନ୍। ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ, ହାପି ସମ୍ବଲପୁରୀ ଦିନ। ମୁଇରିନା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଚ୍ୟାନେଲକେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ଭଲ ଅଛେ। ଆପଣମାନେ ବି ସମସ୍ତେ ମା ସମଲେଇଙ୍କର କୃପାରୁ ଭଲରେ ଥାଉନ୍। ଆଜି ହଉଛେ ଅଗଷ୍ଟ 1 ତାରିଖ। ଆଜି ଦିନେ ଆମେ ସମ୍ବଲପୁରୀ ଡେ ମନାସୁଁ। ଆଜି ଆମର ପଶ୍ଚିମ ଓଡ଼ିଶାର ଗୋଟେ ବହୁତ ବଡ଼ ଦିନ। ଆଜି ଆମେ ଆମର କଳା ସଂସ୍କୃତିକେ ମନେ ପକାସୁଁ। ମୁଇଁ ହଉଛେ ବଲାଙ୍ଗୀରର, ବେଲେ ମୋର ଶାଶ ଘର ବଲାଙ୍ଗୀର ଆଉ ମୋର ମା ଘର କଣ୍ଟାବାଞ୍ଜି। ବାକି ଆମେ ବେଙ୍ଗଲୋରରେ ରହିସୁଁ। ମୋର ହଜବେଣ୍ଡ ଇନ ଜବ୍ କରସନ୍, ତ ଆମେ 2 ଜଣ ବେଙ୍ଗଲୋରରେ ରହିସୁଁ। ମୋର ବ୍ଲଗ୍ସ ବନାବାରଟା ହେଇଗଲାନ 4-5 ମାସ। ବାକି ମୁଇଁ ଆଗରୁ ହିନ୍ଦୀରେ ବ୍ଲଗ୍ସ କରୁଥିଲି, କିନ୍ତୁ ଆଜି ମୋର ମାଇଣ୍ଡରେ ଆସିଲା କି ଆଜିରୁ ମୁଇଁ ସମ୍ବଲପୁରୀରେ ବ୍ଲଗ୍ କରମି। ଆଉ ସମ୍ବଲପୁରୀରେ ବ୍ଲଗ୍ କଲେ କେନ୍ତା ହେବା ଯେ ଆପଣମାନେ ମତେ କହୁନ୍। ଆଉ ଆଜି ବୋଧେ ମାଙ୍କର ଇଚ୍ଛା ଥିଲା ମୁଇଁ ସମ୍ବଲପୁରୀରେ ବ୍ଲଗ୍ କରେ ବୋଲି। ଆଉ ଆଉ ନିଜର ଭାଷାରେ ଗୋଟେ କରବାର ଅଲଗା ଏ। ପ୍ଲିଜ ଆପଣମାନେ ମତେ ସପୋର୍ଟ କରୁନ୍, ଚ୍ୟାନେଲକେ ସବସ୍କ୍ରାଇବ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍। ଆଉ କମେଣ୍ଟରେ ମତେ ଜଣଉନ୍ ଯେ ମୁଇଁ କେନ୍ତା ପ୍ରକାର ବ୍ଲଗ୍ ବନାଲେ ଆପଣମାନଙ୍କୁ ଦେଖବାର ଲାଗି ଭଲ ଲାଗବା। ତ ମୁଇଁ ଆପଣମାନଙ୍କର ପସନ୍ଦର ବ୍ଲଗ୍ସ ବନାବାର ଲାଗି ଟ୍ରାଏ କରମି। ଆଉ ମୋର ବ୍ଲଗ୍ସରେ କାଣା ମିଷ୍ଟେକ୍ ଅଛେ ଯେ ମତେ କହିବେ, ଭଲ ହେଲେ ବି କହିବେ, ଆଉ କିଛି ମିଷ୍ଟେକ୍ ଥିଲେ ବି କହିବେ। କାହିଁକି ମୁଇଁ ନୂଆକିରି ବ୍ଲଗ୍ସ କରୁଛେ, ଆଉ 4-5 ମାସ ଆଗରୁ ତ ସେଟା ଛାଣି ଦଉନ୍। ମୁଇଁ ଶିଖୁଥିଲି ଆଉ ହେଟା ମିଷ୍ଟର ଟିକେ ଟିକେ ଏଡିଟିଂ କରିଦଉଥିଲେ ଆଉ ବତେଇ ଦଉଥିଲେ। ଏବେ ମୁଇଁ 50% ଶିଖିଯାଇଛେ। ଭଲ ହେଲେ ପଛେ ନାଇଁ କହିବେ, ଆଉ ମିଷ୍ଟେକ୍ ଥିଲେ ମତେ ନିହାତି କହିବେ। ଆଉ ମୋର ସମ୍ବଲପୁରୀ ଡ୍ରେସ୍ଟା କେନ୍ତା ହେଇଛେ ଯେ ମତେ କହିବେ। ଆମର ସମ୍ବଲପୁରୀ ଡ୍ରେସ୍ ଆଉ ଶାଢ଼ୀର ଲୁକ୍ ଗୁଟେ ଜବରଦସ୍ତ ଅଲଗା ପ୍ରକାରେ। ଆଉ ସମସ୍ତେ କହିସନ୍ ଯେଦିନ ସମ୍ବଲପୁରୀ ଡ୍ରେସ୍ଟା କି ଶାଢ଼ୀଟା ଲଗାଇଲେ ଡ୍ରେସ୍ଟା ଭଲ ହେଇଛି କି ଶାଢ଼ୀଟା ଭଲ ହେଇଛି କହିସନ୍। ଇନ ବି ବହୁତ ଜଣ କହିସନ୍। ଆଉ ସମ୍ବଲପୁରୀ ଗୀତ ତ ଜାଣିଛନ୍ ଆପଣମାନେ, ଆଉ କଥାରେ କହି ନାଇଁ ହୁଏ, ଆଉ କାଣା କହିମି ମୁଇଁ। ସବୁ ଜାଗାରେ ସମ୍ବଲପୁରୀ ଗୀତଟା ବାଜୁଛି ଆଉ ସମସ୍ତେ ସମ୍ବଲପୁରୀ ଗୀତକେ ପସନ୍ଦ କରୁଛନ୍। ତ ଆଜି ବ୍ଲଗ୍କେ ଇନ ରଖିଦଉଁ, ଆଉ ନେକ୍ସଟ ବ୍ଲଗ୍ରେ ଗୋଟେ ନୂଆ ଭିଡିଓ ନେଇକରି ମୁଇଁ ଆପଣମାନଙ୍କର ସାଙ୍ଗେ ଦେଖାଇମି। ସେତେବେଳେ ତ ଆପଣମାନେ ବିଦାୟ ଦଉନ୍। ଆଉ ଆପଣମାନଙ୍କୁ ମୁଇଁ ଅନୁରୋଧ କରୁଛେ ଚ୍ୟାନେଲକେ ସବସ୍କ୍ରାଇବ କରୁନ୍, ଲାଇକ୍ କରୁନ୍, ଆଉ ସେୟାର କରୁନ୍।